ଜୟ ଜଗନ୍ନାଥ ସାଙ୍ଗମାନେ, ମମତା ବ୍ଲଗ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଏକ ଛୋଟ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯୋଗ ଭିଡ଼ିଓ। ତାହେଲେ ଆସନ୍ତୁ ଆପଣମାନେ ଦେଖ। ଆମେ ନିୟମିତ ସକାଳେ ଉଠି ଯୋଗ କଲେ ଆମ ଦେହ ବହୁତ ସୁସ୍ଥ ରହିଥାଏ। ତ ଆମର ତ ଏଠି ଜିମ୍ ସେଣ୍ଟର ନାହିଁ, କ'ଣ କରିବା? ନିଜକୁ ଫିଟ୍ ରଖିବାକୁ ହେଲେ ପ୍ରତ୍ୟେକ ଦିନ ଆମକୁ ଆମ ଘରେ ଏମିତି ଛୋଟ ଛୋଟ ଯୋଗ କରିବାକୁ ପଡ଼ିଥାଏ। ନିଜେ ନ କଲେ ବହୁତ ଅସୁବିଧା ବି ଫିଲ୍ ହୁଏ। ତେଣୁକରି ମୁଁ ସବୁବେଳେ ସକାଳେ ଉଠେ, ଉଠି ମୋର ଯୋଗ ମୁଁ ଯାହା ଶିଖିଛି, ମୁଁ ପ୍ରାୟ ଘଣ୍ଟେ ପାଖାପାଖି ଯୋଗ କରିଥାଏ। ତ ଯେଉଁଦିନ ମୁଁ ଯୋଗ କରିନଥାଏ, ସେଦିନ ମୋ ଦେହ ଆଦୌ ଭଲ ଲାଗିନଥାଏ। ତେଣୁ କରିକି ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ମୋର 15 20 ପ୍ରକାରର ମାନେ ଯୋଗ ଏଇଟା ମୁଁ ଶିଖିଛି। ସେଇଟା ପ୍ରାୟ କେଉଁଟା 50 ଥର, କେଉଁଟା 100 ଥର, କେଉଁଟା ଏମିତି କରିଥାଏ। ଯାହା ଏମିତି କରିବା ଦ୍ୱାରା ମୋ ଦେହ ହାତ ବହୁତ ମାନେ ଭଲ ଲାଗିଥାଏ, ନିଜକୁ ବହୁତ ଫ୍ରି ଲାଗିଥାଏ। ଆଉ ମୁଁ ମୋତେ ବହୁତ କଷ୍ଟ ହୁଏ ବି। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କରିଥିଲି, ବହୁତ କଷ୍ଟ ହୁଏ। ମାନେ ସେଦିନ ସିନା ଜୋସ୍ର କରିଦେଇଥିବି, ତା ପରଦିନ ସକାଳୁ ଉଠିଲା ବେଳକୁ ବହୁତ କଷ୍ଟ ଲାଗେ। ଫିର୍ ବି ଭାବେ ଆଉ କରିହେବନି, ଭଲ ଲାଗୁନି, ଗୋଡ଼ ହାତ ବଥା କରୁଛି। ତଥାପି ପୁଣି ମନକୁ ଆସେ, ନା ଏଇଟା ପ୍ରତ୍ୟେକ ଦିନ ନିୟମିତ ଜାରି ରଖିଲେ ତ କଷ୍ଟ ଆପେ ଆପେ ଦୂର ବି ହେଇଯିବ। ତ ସେଇଆ ହେଲା। ମୁଁ ନିୟମିତ ଏମିତି କଷ୍ଟ ବହୁତ କରିଛି। କଷ୍ଟ ଭିତରେ ବି ନିଜ ମାଇଣ୍ଡକି ନିଜେ ବୁଝେଇ ପୁଣି କରିଛି, ଯାହାଫଳରେ କି ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ମୋର ବହୁତ ୱେଟ୍ ଥିଲା, ମୁଁ ପ୍ରାୟ 85 କିଲୋ ପାଖାପାଖି ମୋର ୱେଟ୍ ଥିଲା। ଧୀରେ ଧୀରେ ମୋର କମି ଆସିଲାଣି, ପ୍ରାୟ 70 ପାଖାପାଖି ୱେଟ୍ କିଛି ଦିନ ପୂର୍ବରୁ ଥିଲା। ଏବେ 68 ପାଖାପାଖି ଆସିଗଲାଣି ୱେଟ୍। ତ ମୁଁ ଭାବୁଛି ଯୋଗ କରିବା ଦ୍ୱାରା ମୁଁ ନିଜକୁ, ମୋତେ ଲାଗୁଛି ମୁଁ ଟିକେ ଫିଟ୍ ବି ଲାଗୁଛି। ଆଉ ମୋର ଟିକେ ମୋଟାପା, ବହୁତ ମୋଟା ବି ଥିଲି, ବହୁତ ମୋଟାପା ବି କମିଯାଇଛି। ତେଣୁକରି ତାପରେ ମୋର ଏଇଟା ହେଉଛି ଗୋଟେ ନିୟମିତ ଅଭ୍ୟାସରେ ପରିଣତ ହେଇଗଲାଣି। ତ ସକାଳୁ ଉଠି ଯଦି ଯୋଗ ମୁଁ ନ କରିବି ନା, ମୋତେ ବି ଭଲ ଲାଗୁନି। ତେଣୁ କରିକି ମୁଁ ସବୁବେଳେ ଆଉ କରୁଛି। ଆପଣମାନେ ବି ଏମିତି କରନ୍ତୁ। ଆଉ ଆପଣମାନେ ମୋତେ ଏଇ ଭିଡ଼ିଓ ଦେଖେଇଲେ କେମିତି ଲାଗିଲା ଜଣାଇବେ, କମେଣ୍ଟ ବି କରିବେ। ଆଉ ସେମିତିଆ ବିଶେଷ ମୁଁ କିଛି କହୁନାହିଁ, ତଥାପି ଯଦି ଭଲ ହେଇଥିବ ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ। ମୁଁ ଆଉ ସେମିତିଆ କିଛି କହିବା ପାଇଁ ଚାହୁଁନି। ଆଉ କିନ୍ତୁ ସାଙ୍ଗମାନେ ମୋତେ ଜଣେଇବେ ନିଶ୍ଚୟ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ପାଖରୁ କିଛି ତ କମ୍ପ୍ଲିମେଣ୍ଟ ଶୁଣିଲେ ମୋତେ ଗୋଟେ ଭଲ ଲାଗିବ। ଆଉ ଆପଣ ନିଶ୍ଚୟ ଜଣେଇବେ। ମୁଁ ରଖୁଛି, ଆଉ ସେମିତିଆ କିଛି କହୁନି। Okay, bye bye.